ଆମ ପୃଥିବୀର ସବୁଠାରୁ ରହସ୍ୟମୟ ଓ ଚର୍ଚ୍ଚିତ ସ୍ଥାନ ହେଉଛି ବର୍ମୁଡା ଟ୍ରାୟାଙ୍ଗଲ। କୁହାଯାଏ କି ବର୍ମୁଡା ଟ୍ରାୟାଙ୍ଗଲରେ କିଛି ପୌରାଲୌକିକ ଶକ୍ତି ଅଛି, ଯାହା କୌଣସି ବି ଜିନିଷକୁ ନିଜ ଆଡ଼କୁ ଖାଞ୍ଚି ନିଏ। କିଛି ଲୋକ କୁହନ୍ତି ଯେ ବର୍ମୁଡା ଟ୍ରାୟାଙ୍ଗଲ ଗୋଟିଏ ୱାର୍ମ ହୋଲ୍, ଆଉ କିଛି ଲୋକ ଭାବନ୍ତି ଯେ ଏହା ଗୋଟିଏ ସିକ୍ରେଟ୍ ଏଲିୟନ୍ ବେସ୍, ଯାହାର ଦ୍ୱିତୀୟ ଭାଗ ବୋଧେ ସୁଦୂର ବ୍ରହ୍ମାଣ୍ଡରେ ଖୋଲେ, ଆଉ ନହେଲେ ପାରାଲାଲ ୟୁନିଭର୍ସରେ। ଯିଏ କେହି ବି ବର୍ମୁଡା ଟ୍ରାୟାଙ୍ଗଲର ନାଁ ଶୁଣିଛି, ସେ ଏହା ଶୁଣିଛି କି ବର୍ମୁଡା ଟ୍ରାୟାଙ୍ଗଲରେ ପହଞ୍ଚିବା ପରେ ଦିଶାସୂଚକ ଯନ୍ତ୍ର ଗୋଲ ଗୋଲ ଘୁରିଥାଏ। ରେଡ଼ିଓଠୁ ନେଇ ଅତ୍ୟାଧୁନିକ ସଞ୍ଚାର ସାଧନ ପର୍ଯ୍ୟନ୍ତ ସବୁକିଛି ଏଠି କାମ କରିନଥାଏ। ସମୁଦ୍ରରେ ଯାଉଥିବା ଜାହାଜ ହେଉ କି ଆକାଶରେ ଉଡ଼ୁଥିବା ଜାହାଜ ହେଉ, ବର୍ମୁଡା ଟ୍ରାୟାଙ୍ଗଲରେ ପହଞ୍ଚିବା ପରେ ସମସ୍ତଙ୍କ ଦିଶା ଭ୍ରଷ୍ଟ ହୋଇଥାଏ। ହେଲେ କ'ଣ ଆପଣ କେବେ ଚିନ୍ତା କରିଛନ୍ତି, ଯଦି ବର୍ମୁଡା ଟ୍ରାୟାଙ୍ଗଲ ଏତେ ଭୟାନକ କ୍ଷେତ୍ର, ତେବେ ଏହାର ନାମ କୌଣସି ଅଫିସିଆଲ ମ୍ୟାପ୍ରେ କାହିଁକି ଦେଖିବାକୁ ମିଳେ ନାହିଁ? କାହିଁକି ଏତେ ଗୁଡ଼ିଏ ଦୁର୍ଘଟଣା ପରେ ବି ବର୍ମୁଡା ଟ୍ରାୟାଙ୍ଗଲକୁ ଗୋଟିଏ ପ୍ରତିବନ୍ଧକ କ୍ଷେତ୍ର ଘୋଷଣା କରାଯାଇ ନାହିଁ? କ'ଣ ଆଧୁନିକ ବିଜ୍ଞାନ ବର୍ମୁଡା ଟ୍ରାୟାଙ୍ଗଲର ରହସ୍ୟରୁ କେବେ ପର୍ଦ୍ଦା ହଟେଇ ପାରିବ? ଆଜିର ଏହି ଭିଡ଼ିଓରେ ଆମେ ବର୍ମୁଡା ଟ୍ରାୟାଙ୍ଗଲ ବିଷୟରେ ସଂକ୍ଷିପ୍ତରେ ଜାଣିବା। ତେଣୁ ଏହି ଭିଡ଼ିଓକୁ ବିଲକୁଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ବର୍ମୁଡା ଟ୍ରାୟାଙ୍ଗଲ କାହିଁକି ଚର୍ଚ୍ଚାକୁ ଆସିଲା। 5 ଡିସେମ୍ବର 1945, ଆମେରିକାନ ନୌସେନାର ପାଞ୍ଚଟି ଟର୍ପିଡୋ ବମ୍ବର ବିମାନ ଫ୍ଲୋରିଡାରୁ ଏକ ନିୟମିତ ପ୍ରଶିକ୍ଷଣ ପାଇଁ ପୂର୍ବ ଦିଗକୁ ଉଡ଼ୁଥିଲା। ସେହି ସମୟରେ ବର୍ମୁଡା ଆଇଲ୍ୟାଣ୍ଡ ଉପରେ ତାଙ୍କ ସହ ଏକ ବିଚିତ୍ର ଘଟଣା ଘଟେ। ଉଡ଼ିବାର ପ୍ରାୟ ଦେଢ଼ ଘଣ୍ଟା ପରେ ଫ୍ଲାଇଟ୍ ଲିଡର ଲ୍ୟୁଟେନାଣ୍ଟ ଚାର୍ଲସ ଟେଲର ଏକ ରେଡ଼ିଓ ଟ୍ରାନ୍ସମିସନ୍ ପଠାଇଥିଲେ କି ତାଙ୍କ ବିମାନରେ ଥିବା ତିନୋଟି କମ୍ପସ୍ ମଧ୍ୟରୁ ଗୋଟିଏ ବି କାମ କରୁନାହିଁ ଏବଂ ସେ ପୂର୍ବ ଦିଗ କେଉଁଟା ଜାଣିପାରୁନାହାନ୍ତି। ଆଟଲାଣ୍ଟିକ୍ ଓସନର ପଶ୍ଚିମ ଭାଗ, ଯାହାକୁ ଏବେ ବର୍ମୁଡା ଟ୍ରାୟାଙ୍ଗଲ କୁହାଯାଏ, ସେଠି ଏହି ଜାହାଜ, ଯାହାର ନାଁ ଥିଲା ଫ୍ଲାଇଟ୍ 19, ତାକୁ ସେଇଦିନ ପାଖରୁ ଆଉ କେବେ ଦେଖିବାକୁ ମିଳିନାହିଁ। ତାପରେ ସେହିଦିନ ରାତିରେ ଆଉ ଗୋଟିଏ ସର୍ଚ୍ଚ ପ୍ଲେନ୍କୁ ଫ୍ଲାଇଟ୍ 19କୁ ଖୋଜିବା ପାଇଁ ମଧ୍ୟ ପଠାଯାଇଥିଲା। କିନ୍ତୁ ସେହି ସର୍ଚ୍ଚ ପ୍ଲେନ୍ ମଧ୍ୟ 27 ମିନିଟ୍ ପରେ ସେଥିରେ ଥିବା 13 ଜଣ କ୍ରୁ ସମେତ ସେହି ପ୍ଲେନ୍ ମଧ୍ୟ ରହସ୍ୟମୟ ଭାବରେ ଗାୟବ ହୋଇଯାଇଥିଲା। ଏହା ବ୍ୟତୀତ ଖ୍ରୀଷ୍ଟୋଫର କଲମ୍ବସ୍ ପ୍ରଥମେ ବର୍ମୁଡା ଟ୍ରାୟାଙ୍ଗଲ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ଦଲିଲ ଉପସ୍ଥାପନ କରିଥିଲେ, ଯାହାକୁ ସେ ଏବଂ ତାଙ୍କ କର୍ମଚାରୀ ଦେଖିଥିଲେ। 11 ଅକ୍ଟୋବର 1892, ସେ ତାଙ୍କ ଲଗ୍ବୁକ୍ରେ ଲେଖିଥିଲେ କି ସେ ଆକାଶରୁ ନିଆଁ ଖସିଥିବାର ଦେଖୁଛନ୍ତି, ଯାହାର ଦିଗ କିମ୍ବା ଅଞ୍ଚଳ ସମ୍ପର୍କରେ ସେ ଲଗ୍ବୁକ୍ର ଅନ୍ୟ ଏକ ସ୍ଥାନରେ ଲେଖିଥିଲେ। କିନ୍ତୁ ସେହି ସମୟରେ ଏହା ଅଧିକ ଚର୍ଚ୍ଚାକୁ ଆସିନଥିଲା। ତାପରେ ବର୍ମୁଡା ଟ୍ରାୟାଙ୍ଗଲରୁ ଗୋଟିଏ ପରେ ଗୋଟିଏ ପ୍ଲେନ୍ ଓ ସିପ୍ସ ରହସ୍ୟମୟ ଭାବରେ ଗାୟବ ହେବାକୁ ଲାଗିଲା। 1950ରେ ଆମେରିକାର ଏସ୍ ଏସ୍ ସେଣ୍ଡ୍ରା ବର୍ମୁଡା ଟ୍ରାୟାଙ୍ଗଲରୁ ଗାୟବ ହୋଇଗଲା। 1952ରେ ବ୍ରିଟିଶ ଜାହାଜ ମଧ୍ୟ ଆଟଲାଣ୍ଟିକ୍ ଓସନର ଏହି ଭାଗରେ ହଜିଯାଇଥିଲା ଏବଂ ସେଥିରେ ଥିବା 33 ଜଣ ଲୋକଙ୍କର କୌଣସି ବି ଖୋଜ ଖବର ମିଳିଲାନି। ତାପରେ 1962ରେ ଆମେରିକାନ ସେନାର କେବି 15 ଟ୍ୟାଙ୍କର ପ୍ଲେନ୍ ତ୍ରିକୋଣ ଉପର ଦେଇ ଯାଉଥିବା ସମୟରେ ହଠାତ୍ ଗାୟବ ହୋଇଗଲା। 1972ରେ ଜର୍ମାନୀର 20,000 ଟନ୍ର ଜାହାଜ ବର୍ମୁଡା ଟ୍ରାୟାଙ୍ଗଲରେ ବୁଡ଼ି ଯାଇଥିଲା। 1972ରେ ମଧ୍ୟ ଜର୍ମାନୀର ଏକ ବିମାନ ବର୍ମୁଡା ଟ୍ରାୟାଙ୍ଗଲର ଆକାଶରେ ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାଇଥିଲା। ଏହି ସମସ୍ତ ଘଟଣା ଆଟଲାଣ୍ଟିକ୍ ଓସନର ସେହି ଭାଗରେ ଘଟିଥିଲା, ଯେଉଁଠାରେ ଆଜି ବି ସମୁଦ୍ର ଏବଂ ବାୟୁ ଚଳାଚଳ ପାଇଁ ଏହା ଏକ ବ୍ୟସ୍ତବହୁଳ ମାର୍ଗ ଅଟେ ଏବଂ ଏହି କାରଣ କି ପ୍ରତ୍ୟେକ ଦୁର୍ଘଟଣା ପରେ ବର୍ମୁଡା ଟ୍ରାୟାଙ୍ଗଲର ରହସ୍ୟ ଏତେ ଦୃଢ଼ ହୋଇପାରିଛି। ଆପଣ ଥରେ ଚିନ୍ତା କରନ୍ତୁ, ଅତ୍ୟଧିକ ଟ୍ରାଫିକ୍ ପରେ ବି କେମିତି ଏହି ସମସ୍ତ ଜାହାଜର ଭଗ୍ନାଂଶ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ? ଏବେ ଆପଣଙ୍କୁ ଏହିସବୁ ଜିନିଷ ବହୁତ ରହସ୍ୟମୟ ଲାଗୁଥିବ, ଆଉ ଏହା ଉପରେ କନସ୍ପିରେସି ଥିଓରି ତିଆରି ହେବା ତ ସ୍ୱାଭାବିକ। ବର୍ମୁଡା ଟ୍ରାୟାଙ୍ଗଲ ବିଷୟରେ ବହୁତ ଗୁଡ଼ିଏ କନସ୍ପିରେସି ଥିଓରି ତିଆରି ହେଇଛି। ଆଉ କିଛି ଲୋକ ତ ଏହା ବି ମାନନ୍ତି କି ବର୍ମୁଡା ତ୍ରିକୋଣରେ ଗୋଟିଏ ଅଲଗା ଡାଇମେନସନ୍, ମାନେ ଗୋଟିଏ ଅଲଗା ଦୁନିଆକୁ ଯିବାର ରାସ୍ତା ଅଛି। ଆପଣଙ୍କୁ କହି ରଖୁଛି, ବର୍ମୁଡା ଟ୍ରାୟାଙ୍ଗଲ ଉପରେ ବହୁତ ଗୁଡ଼ିଏ ସାଇଣ୍ଟିଷ୍ଟ ବହୁତ ଦିନ ଧରି ଗବେଷଣା କରିଥିଲେ ଏବଂ କିଛି ଏଭିଡେନ୍ସ ମଧ୍ୟ ଏକତ୍ରିତ କରିଥିଲେ, ଯେଉଁଥିରୁ ଏହା ଜଣାପଡ଼େ କି ବର୍ମୁଡା ଟ୍ରାୟାଙ୍ଗଲ କୌଣସି ରହସ୍ୟ ନୁହେଁ, ବରଂ ବର୍ମୁଡା ଟ୍ରାୟାଙ୍ଗଲକୁ ମୋଷ୍ଟ ଅଫ୍ the time କିଛି ଅଥର୍ସ ଏବଂ କିଛି କନସ୍ପିରେସି ଥିଓରିଷ୍ଟ ଆମକୁ ବର୍ମୁଡା ଟ୍ରାୟାଙ୍ଗଲ ବିଷୟରେ ବଢ଼େଇ ଚଢ଼େଇ କରି କହିଛନ୍ତି। ତ ଏବେ ଜାଣିବା ବର୍ମୁଡା ଟ୍ରାୟାଙ୍ଗଲ ସମ୍ପର୍କରେ ସାଇନ୍ସ କ'ଣ କହୁଛି। କୁହାଯାଏ କି ଏଠାକାର ଆଟମସ୍ଫିୟରରେ ଏକ ଭିନ୍ନ ଧରଣର ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୋଇଥାଏ, ଯେଉଁଥିପାଇଁ ମ୍ୟାଗ୍ନେଟିକ୍ କମ୍ପାସ କାମ କରିନଥାଏ ଏବଂ ଜାହାଜର ଦିଶା ଭ୍ରଷ୍ଟ ହୋଇଥାଏ। ଏଠାରେ ଏକ ପ୍ରକାରର କୁହୁଡ଼ା, ମାନେ one type of electronic fog ତିଆରି ହୋଇଥାଏ, ଯାହା ଏରୋପ୍ଲେନ୍ ଏବଂ ଜାହାଜରେ ଜଡ଼ିଯାଏ ଏବଂ ତାଙ୍କ ସାଥିରେ ହିଁ ଚାଲିଥାଏ। ମାନେ ଜାହାଜ କୁହୁଡ଼ା ଭିତରେ ଯାଉନଥାଏ, ବରଂ କୁହୁଡ଼ା ଜାହାଜ ସାଥିରେ ସାଥିରେ ଚାଲିଥାଏ। ୟୁଏସ୍ ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ ଏହା ମନୋରଞ୍ଜନ, ବେପାର ବାଣିଜ୍ୟ ଏବଂ ବେସରକାରୀ ବିମାନ ପାଇଁ ମଧ୍ୟ ଏହା ଏକ ବ୍ୟସ୍ତବହୁଳ ମାର୍ଗ। ଆଉ ଆଜି ପର୍ଯ୍ୟନ୍ତ ଯେତେ ବି ଦୁର୍ଘଟଣା ଏଠାରେ ଘଟିଛି, ତାହା କୌଣସି ଅନ୍ୟ ଜାଗା ଅପେକ୍ଷା ବିଲକୁଲ ବି ଅଧିକା ନୁହେଁ। ଏହାର କାରଣ ବୋଧେ କୌଣସି ହ୍ୟୁମାନ୍ ଏରର୍ ହେଇପାରେ, ଆଉ ନହେଲେ ଏହି ଜାଗାରେ ଥିବା ୟୁନିକ୍ ଫିଚର୍ କାରଣରୁ ହେଇପାରେ। ବହୁତ ଗୁଡ଼ିଏ ବୈଜ୍ଞାନିକ କୃତ୍ରିମ ଇଲେକ୍ଟ୍ରୋନିକ୍ ଫଗ୍ ତିଆରି କରି ଏହି ରହସ୍ୟରୁ ପର୍ଦ୍ଦା ହଟାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ବୈଜ୍ଞାନିକମାନଙ୍କର ଏହି ଗବେଷଣା ବର୍ମୁଡା ଟ୍ରାୟାଙ୍ଗଲର ଏକମାତ୍ର ସାକ୍ଷୀ ବ୍ରୁସ୍ ଜର୍ମନଙ୍କ ଉପରେ ଆଧାରିତ ଥିଲା। ଦାବି କରାଯାଏ କି ବର୍ମୁଡା ଟ୍ରାୟାଙ୍ଗଲରେ ଘଟୁଥିବା ଘଟଣାକୁ ବ୍ରୁସ୍ ଜର୍ମନଙ୍କ ବ୍ୟତୀତ ଆଉ କେହି ବି ଏତେ ପାଖରୁ ଦେଖିନାହାନ୍ତି। ବ୍ରୁସ୍ ଜର୍ମନଙ୍କ ଦ୍ୱାରା ଘଟଣାର ଯେଉଁ ସ୍କେଚ୍ ତିଆରି କରାଯାଇଥିଲା, ତାକୁ ହିଁ ପରେ ଇଲେକ୍ଟ୍ରୋନିକ୍ ଫଗ୍ର ନାଁ ଦିଆଗଲା। ବ୍ରୁସ୍ ଜର୍ମନଙ୍କ ଅନୁସାରେ ବିମାନ ଉଡ଼ଉଥିବା ସମୟରେ ସେ କୁହୁଡ଼ା ଏବଂ ବାଦଲ ଭିତରେ ଘୋଡ଼େଇ ଯାଇଥିଲେ। କିନ୍ତୁ ଏହି କୁହୁଡ଼ା ଏବଂ ବାଦଲ ଅଜବ କିସମର ଥିଲା। ଦେଖିବା ପାଇଁ ଏହା କୌଣସି ଟନଲ ପରିକା ଥିଲା। ବ୍ରୁସ୍ ଜର୍ମନଙ୍କ ଅନୁସାରେ ସେ ଟନଲ ଭିତରେ ପ୍ରାୟ 30 ମିନିଟ୍ ଥିଲେ ଏବଂ 30 ମିନିଟ୍ ମଧ୍ୟରେ ସେ 100 ମାଇଲର ରାସ୍ତା କେମିତି ଉଡ଼ି ଚାଲିଗଲେ, ସେ ନିଜେ ବି ଜାଣିପାରିଲେନି। ଯେତେବେଳେ ସେ ପଛକୁ ବୁଲି ଦେଖନ୍ତି, ସେତେବେଳେ ସେ ବାଦଲର ଏକ ସୁରଙ୍ଗରୁ ବାହାରି ଆସି ସାରିଥିଲେ। ପ୍ରାୟ 31 ବର୍ଷର ରିସର୍ଚ୍ଚ ପରେ ଏହାକୁ ଇଲେକ୍ଟ୍ରୋନିକ୍ ଫଗ୍ର ନାଁ ଦିଆଯାଇଥିଲା। ଇଲେକ୍ଟ୍ରୋନିକ୍ ଫଗ୍ ଯାହା ସମ୍ପର୍କରେ ଆସିବା ପରେ କୌଣସି ବି ମେଟାଲ ନଷ୍ଟ ହୋଇଯାଏ। ଆଉ କିଛି ଏହା ହିଁ ହେଇଥିଲା ଫ୍ଲାଇଟ୍ 19 ସହିତ, ଯେଉଁଥିରେ ପାଞ୍ଚଟି ଟର୍ପିଡୋ ବିମାନ ଭସ୍ମ ହୋଇଯାଇଥିଲା। ଆଉ କିଛି ଏହା ହିଁ ହୋଇଥିବ ସେଇ ଭାରି ଜାହାଜ ଗୁଡ଼ିକ ସହିତ, ଯାହା କ୍ଷଣକେ ସମୟରେ ଅଦୃଶ୍ୟ ହୋଇଯାଇଥିଲା। ଏବଂ ଏହା ହିଁ ହୋଇଥାନ୍ତା ବ୍ରୁସ୍ ଜର୍ମନଙ୍କ ସହିତ, ଯଦି ତାଙ୍କୁ ଇଲେକ୍ଟ୍ରୋନିକ୍ ଫଗ୍ରୁ ବାହାରି ଆସିବାର ରାସ୍ତା ମିଳିନଥାନ୍ତା। ତେବେ ସାଇଣ୍ଟିଷ୍ଟମାନଙ୍କ ପାଇଁ ବର୍ମୁଡା ଟ୍ରାୟାଙ୍ଗଲ ଭଳି କୌଣସି ବି ଜିନିଷ ଏକ୍ଜିଷ୍ଟ କରେ ନାହିଁ। କିନ୍ତୁ ଏଥିପ୍ରତି ଆପଣଙ୍କର ମତାମତ କ'ଣ ରହିଛି ଏବଂ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ନିଜ ପ୍ରିୟଜନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନିଜ